ଚର୍ଚ୍ଚାରେ ବାଳୁଙ୍ଗା ଟୋକା ସାଂସଦ ବୋଲି ମନ୍ଦିର ନିୟମକୁ ଫୁ କାକଟପୁର ମନ୍ଦିରରେ ଲାଇଭ୍ ଭିଡିଓ କଲେ ସାଂସଦ ଅନୁଭବ ମହାନ୍ତି କାହା ଚାପରେ ମନ୍ଦିର ପ୍ରଶାସନ ବିଜେଡି ସାଂସଦ ପାଇଁ ରହିଛି କି ଅନୁକମ୍ପା ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି ପ୍ରସିଦ୍ଧ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରକୁ ନେଲେ ମୋବାଇଲ ଭିଡିଓ କଲ୍ ସହ ଫେସବୁକ୍ରେ ଲାଇଭ୍ ମଧ୍ୟ କଲେ ସୁରକ୍ଷା ଦୃଷ୍ଟିରୁ ମନ୍ଦିରକୁ କ୍ୟାମେରା ମୋବାଇଲ ମନା ସାଧାରଣ ଭକ୍ତଟିଏ ମୋବାଇଲ ନେଲେ ଦେବାକୁ ପଡ଼େ ମୋଟା ଅଙ୍କର ଜରିମାନା ତେବେ ଅନୁଭବକୁ ମୋବାଇଲ ନେବାକୁ କିଏ ଦେଲା ଅନୁମତି ଭିଡିଓ ସୁଟ୍ ପରେ ବି କାହିଁକି ହେଉନି ଆକ୍ସନ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭକ୍ତ ଓ ସ୍ଥାନୀୟ ବାସିନ୍ଦା ଏଇଟା ତ ଆମର ଲିଖିତ ଆକାରରେ ବି ନୋଟିସ୍ ବୋର୍ଡରେ ବି ମରା ହେଇଛି ସର୍ବସାଧାରଣଙ୍କ ପାଇଁ ମନ୍ଦିର ଭିତରକୁ ମୋବାଇଲ ମନା ମାଆଙ୍କ ଫଟୋ ଉତ୍ତୋଳନ ଆମ ସେବାୟତମାନଙ୍କୁ ଅଲସୋ ଫଟୋ ଉତ୍ତୋଳନ କରିବା ପାଇଁ ମନା କରାଯାଇଛି ଅନୁଭବ ମହାନ୍ତି ଖାଲି ଅନୁଭବ ମହାନ୍ତି ନୁହେଁ ସେ ଜଣେ ସେଲିବ୍ରିଟି ତା ସହିତ ମାନ୍ୟବର ଆମର ସାଂସଦ ଅଛନ୍ତି ତେଣୁକରି ପୁଣି ଶାସକ ଦଳର ତ ସେଥିପାଇଁ ତାଙ୍କ ପାଇଁ କୌଣସି ବାଡ଼ବତା ଆଜ୍ଞା ନାହିଁ ଆମେ କହିଲେ ଆମେ ବି ବେଳ ପଡ଼ିଲେ ବନ୍ଧା ହେଇଯିବୁ ଆଜି ରାତି ରାତି ଏଠି ଆଜ୍ଞା ଇଂରେଜ ଶାସନ ଚାଲିଛି ମଙ୍ଗଳା ମନ୍ଦିର ପ୍ରଶାସନ ଇଂରେଜ ଶାସନ ପରି ନିଜର ବହୁ ନିୟମାବଳୀ ସାଧାରଣ ଜନତାଙ୍କୁ ହଇରାଣ କରିବା ଚକ୍କରରେ ତିଆରି କରିଛି ଯେଉଁଟାକି ଅନ୍ୟ ରାଜନେତା ହୁଅନ୍ତୁ କି ବଡ଼ ଅଫିସର ହୁଅନ୍ତୁ କି ସେଲିବ୍ରିଟି ହୁଅନ୍ତୁ ତାଙ୍କ ପାଇଁ ଲାଗୁନାହିଁ ସିକ୍ୟୁରିଟି ଗାର୍ଡ କହିଲେ ଯେ ମୋବାଇଲ ଭିତରକୁ ଆଲାଓ ନାହିଁ ଚମଡ଼ା ବେଲ୍ଟ ବି ଆଲାଓ ନାହିଁ ସେଥିପାଇଁ ଆମେ ଗାଡ଼ିରେ ଥୋଇକି ଠାକୁରଙ୍କ ଯାଉ ଦର୍ଶନ କରି ଆସିବେ ସେ ନେତା ନେତା ଆଉ ସର୍ବସାଧାରଣ ଭିତରେ ଫରକ ଅଛି ନା ତାଙ୍କୁ ଯେତିକି ଫାସିଲିଟି ଦିଆହେଉଛି ଆମକୁ ସେତିକି ଦିଆହେଉନି କେବଳ ଯେ ସାଂସଦ ତାହା ନୁହେଁ ତାଙ୍କ ସହ ଆସିଥିବା ଅନୁଗାମୀମାନେ ମଧ୍ୟ ମନ୍ଦିରକୁ ମୋବାଇଲ ନେବା ସହ ଭିଡିଓ ସୁଟ୍ କରିଥିଲେ ଏଠି ପ୍ରଶ୍ନ ଉଠୁଛି ମୋବାଇଲ ନେବାବେଳେ ସାଂସଦଙ୍କୁ କାହିଁକି ଅଟକାଇଲେନି ସୁରକ୍ଷାକର୍ମୀ କାହା ଚାପରେ ମନ୍ଦିର ପ୍ରଶାସନ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ହେବ ତ ଭୋଗ ରାଗ ବାହାର ଶୁଖିଲା ଭୋଗ ଯାଉନି ଭିତରକୁ ତାପରେ ମୋବାଇଲ କ୍ୟାମେରା ଏଗୁଡ଼ାକ ଯାଉନି ଭିତରକୁ ନାଇଁ ମୋବାଇଲ ଆମେ ତ ଛାଡ଼ିନୁ ପିଲା ଛାଡ଼ିନାହାନ୍ତି ତଥାପି ସେମାନେ ଭାଇନାମାନେ ଇଏ କରିଥିବେ ଆଉ ନାଇଁ ଅନୁଭବ ସହିତ ବି ଅନ୍ୟମାନଙ୍କ ସମୟରେ ବି ମନ୍ଦିରର ଫଟୋ ବାହାରକୁ ଯାଉଛି ବିଭିନ୍ନ ପର୍ବପର୍ବାଣୀରେ ଭିତରୁ କ୍ୟାମେରା ଉଠେଇକି ନେଇକି ଛାଡ଼ୁଛନ୍ତି ସେଠି ସେବାୟତ ଅଛନ୍ତି ସାଧାରଣ ଲୋକଙ୍କୁ ମୋବାଇଲଟା ନିଏ ମନାବେଳକୁ ଧମକ ଚମକ ଦିଆହେଉଛି 500 ଟଙ୍କା ଜୋରିମାନା ବୋର୍ଡ଼ ଲେଖିକିରି କ'ଣ ତାଙ୍କୁ କାନ୍ଥ ବାଡ଼ିରେ ମାରିଛି କିନ୍ତୁ ଅନ୍ୟମାନେ ଭିତରକୁ ନେଇକି ମୋବାଇଲ ଆଲାଉ ଚାଲିଛି ସେବାୟତ ଭକ୍ତ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ମୋବାଇଲ ମନାଥିବା ବେଳେ ସାଂସଦଙ୍କ ପାଇଁ କାହିଁକି ଅଲଗା ନିୟମ ବୋଲି ପ୍ରଶ୍ନ ଉଠୁଛି କେବେ ସୁଧୁରିବେ ବାଳୁଙ୍ଗା ଟୋକା ତାହାକୁ ଅପେକ୍ଷା କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ ଅର୍ଗସ୍ ନ୍ୟୁଜ୍